ବରଷା ଲାଗି ରହିଛି ସେଇଥିରେ ମାଙ୍କଡ଼ ଆସିକି ପିଜୁଳି ଖାଉଛି। ପିଜୁଳି ଗୋଟେ ଧରିଛି ଦେଖୁନାହାନ୍ତି ଗଛରୁ ତୋଳିକି ଆଣିକି। ପଡ଼ିବୁ ଧନ ଶିଉଳି ହେଇଛି ସେଗୁଡ଼ା ପଡ଼ିଯିବୁ। ଦେଖିପାରୁଛନ୍ତି ସମସ୍ତେ କେତେ ବର୍ଷା ଚାଲିଛି। ମାନଙ୍କର ଆକ୍ରମଣ ପିଜୁଳି ଗଛକୁ ଏତେ ଜୋରେ ବର୍ଷା ହେଉଛି ଦେଖୁଛନ୍ତି। ରାତି ଯାକ ବର୍ଷା ଚାଲିଛି ପୁରା ପାଣି ମାନେ ଆଣ୍ଠୁ ଆଣ୍ଠୁ ପାଣି ଚାରିଆଡ଼େ ହେଲାଣି। ହେଇଥିରେ ମାଙ୍କଡ଼ ତ ଭୋକ ଲାଗୁଛି ନା ସେଥିପାଇଁ ଆସିକି ଖାଉଛନ୍ତି ସେମାନେ ଆଉ। ଖା ଖା ଦେଖିବନି ଅନେଇଲା ଅନେଇଲା ଗୋଟେ ଅନଉଛି ପଳଉଛି ମୁଣ୍ଡ ଛାଡ଼ି ନାଡ଼ି ଦେଉଛି ଆଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ମିନି ବ୍ଲଗ୍କୁ ସ୍ୱାଗତ। ଏଇଠି ମୋ ସୀମାଂଶ ଉଠି ପଡ଼ିଛି। ଆଉ ସକାଳୁ ସକାଳୁ ଏବେ 9ଟା ହେଇଗଲାଣି ହେଲା। ଗାଧା ପାଧା ସରିଲାଣି, ଭାତ ବି ଫୁଟିଗଲାଣି, ଭାତ ବସାଇ ଦେଇଛି। ଠାକୁର ପୂଜା କରିନି, ଠାକୁର ପୂଜା ଆଉଛି କରିବି। ପଇଡ଼ ଅଛି ତ 2-3 ଦିନ ହେଲା ରହିଲାଣି ତ ମୁଁ କହିଲି ଆଜି ହାଣିଦେବି, ମୋ ପୁଅ ପିଇବ ଆଉ ନାଳି ଟିକେ ଖାଇବ ସେ, ତାପରେ ଯାହା ଖାଇବ ଆଉ। ଏଇଠି ମୋ ଧନୁଟା, ଏଇଠି ମୋ କ୍ୟୁଟୁଟା। ସେ ଗାଧେଇନି, ସେ ଗାଧେଇବ ଆଉ ଟିକେ ଗଲେ। ବର୍ଷା ଚାଲିଛି ନା ତେଣୁ ମୁଁ କହିଲି ଖାଇବା ପିଇବା ସରୁ ଏକାଥରେ ଲାଷ୍ଟକୁ ଯାଇ ଗାଧେଇବୁ। ସକାଳୁ କାହିଁ ଗାଧେଇବୁ, ଥଣ୍ଡା ଫଣ୍ଡା ହେବ। ଚାଲ ପଇଡ଼ ଟିକେ ହାଣି ସାରେ। ସେଇଟା ଗୋଟେ ପଇଡ଼, ଏରା ନା ମାନେ ପଇଡ଼ଟା ସିନା କିନ୍ତୁ ନାଳି ଗୁଡ଼ାକ ବହୁତ ହେଇଯାଇଛି ତ ତେଣୁ ଟାଣ ହେଉଛି। ଛୁରୀରେ ବିଲକୁଲ କାଟିଲା ଖୁଣୁ ହେଲାନି, ତେଣୁ କଟୁରୀଟା ଆଣିଛି ତାକୁ ହାଣିବି ଆଉ। ଏଇଟା ହଣା ହେବ। ଏଇଟାରେ ହାଣି କଣା କରି ଏପଟେ ପାଣି ପିଇଦେବୁ ଆଉ। ଏପଟେ ତାକୁ ଫଟେଇ ଫଟେଇ ତାକୁ କଣା କରିଦେଲି। ଏବେ ବର୍ତ୍ତମାନ ପଇଡ଼ ପାଣି ଦେଖୁଛନ୍ତି ତ କେତେ ମୋଟା ନାଳି। ଆଉ ଯଦି ଏଇଟା ମାସ ରହିଥାନ୍ତା ନଡ଼ିଆ ଗଛରେ ତାହେଲେ ନଡ଼ିଆ ହେଇଥାନ୍ତା। ଆଜି ଗୋଟେ ନୂଆ ଜିନିଷ କରୁଛି, ନୂଆ ବୋଲେ କରୁଛି ସେମିତି ଆଉ। ଏଇଟା ଆଳୁ ସିଝା, ଏଇଥିରେ ଯୋଉଟା ଭାତ ପକାଇଛି ହଳଦୀ ଆଉ ଏଇ ଯେଉଁ ଲୁଣ ପକାଇଛି, ଆକୁ ମୁଁ କରିବି କ'ଣ ଟିକି ଟିକି ପିଠଉ ପୁରା କରି ଗୋଲ ଗୋଲ କରି ତାକୁ କରିବି। ଆଉ ଏଠି ବସେଇଛି ଟମାଟୋ ବାଇଗଣ, ତାକୁ ଚକଟା ଗୋଟେ କରି ପାଗ କରିବା। କାଲି ତ ଝୋଳ ଖାଇଥିଲି, ଆଜି ସାଧା ସିଧା। ଏଇଟା ହେଉଛି ଭାତ, ଗରମ ଭାତ। ଏଇଟା ଆମେ ଆକୁ ଭଲ ଭାବରେ ଚକଡ଼ି ଦେବା। ମୁଁ ଏଥିରେ ଭାତ ପକାଇକିନା ଅଳ୍ପ ଯୋଟେ ଭାତ ପକାଇଛି। ମୁଁ କହିଲି ଦେଖିବା କିଛି ନୂଆ ଟ୍ରାଏ କରିବା କେମିତି ଲାଗୁଛି, ତା ଟେଷ୍ଟଟା କେମିତି ଆସୁଛି ଦେଖିବା ଆଉ। ବଢ଼ିଆ ଭାବରେ ହେଇଗଲା। ଏଠି ତେଲ ନେଇଯାଇଛି। ଏବେ ବର୍ତ୍ତମାନ ତାକୁ ପିଠଉ ଆକାର କରି ଗୋଲ ଗୋଲ କରି ରଖିବା। ପଛରେ ସଜାଡ଼ିବା। ପଢ଼ିବୁ କାଲି ଲାଗେ। ଏଇଟା ଚାଇଁ ପଖାଳ ଭାତ, ଗରମ ଭାତଟା ପଖାଳି ଦେଇଛି। ଚାଇଁ ପଖାଳ ଭାତ। ଏଇଟା ହେଉଛି ଟିକି ଭାତ ଆଉ ଆଳୁ ଚକଟା ଟିକି କରିଛି। ଆଉ ଏଇଟା ମୋ ପୁଅ ପାଇଁ ଗୋଟେ ପାଗ କରିବେ, ଏଇଟା ମୁଁ ଆଣିଛି ପାଗ। ଆଜିର ରୋଷେଇ ଏଇଟା। ଏଇଠି ମୋ ସୀମାଂଶ ବସିଛି, ମୁଁ ବସିଛି ଖାଇବା ପାଇଁ। ଆମେ ଚାଲ ମା ପୁଅ ମିଶିକି ଖାଇଦେବୁ। ତାପରେ ଆଜି ଆଉ ଗୋଟେ ବଢ଼ିଆ ନୂଆ ଜିନିଷଟେ କରିବି, ସେଥିପାଇଁ ଆଜି ବେଶୀ କିଛି କଲିନି। ଗୋଟେ ନୂଆ ଜିନିଷଟେ ଟ୍ରାଏ କରିବି ତ, ମାନେ ଭେଜିଟେବୁଲ୍ସରେ ଏକା ଟ୍ରାଏ କରିବି ତ, ସେଥିପାଇଁ ଆଉ କହିଲି ବିଶେଷ କିଛି କରିବିନି। ସେଇଟା ଆଉ ଟିକେ ଗଲେ କରିକି ଖାଇବୁ ଆମେ ମା ପୁଅ ନା। ହଁ, ଦେଖେଇବି, ତାର ରେସିପି ଆସିବ, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ। ଆଉ ଟ୍ରାଏ କରିବେ ବଢ଼ିଆ ରେସିପିଟା। ମୁଁ ସେଇଟା ଦେଖିଥିଲି ଏଇ ସୋସିଆଲ ମିଡ଼ିଆରୁ ହିଁ ଦେଖିଥିଲି, ଫେସବୁକ୍ରେ ଦେଖିଥିଲି ରେସିପିଟା ତ, ସେଥିପାଇଁ ସେଇଟା ବହୁତ ଦିନ ହେଲାଣି ଭାବିଲିଣି କରିବି ବୋଲି ମନେ ନଥିଲା କରିବା ପାଇଁ। ତ ଆଜି ମୁଁ କହିଲି ଚାଲ ପରିବା ନଷ୍ଟ ହେଇଯାଏ ଆଗରୁ କରିଦେବା ସେଇଟା। ଏଠି ଛାତ ଉପରକୁ ଟିକେ ପଳେଇ ଆସିଛୁ, ଝିପିଝିପି ବର୍ଷା ହେଉଛି। ଏଇଠି ମୋ ପୁଅ ସୀମାଂଶ କହିଲେ ଚାଲ ଟିକେ ଖେଳିକି ଆସିବୁ, ପିଲାବେଳର ମଜା ଆଉ କ'ଣ ବଡ଼ ହେଲେ ଆସିବ। ଜୋରେ ହେଲାଣି ବର୍ଷା। ଦେଖନ୍ତୁ ବିଲ ଗୁଡ଼ାକରେ ପୁରା ପାଣି ଫୁଲ। ଏଇପଟେ
ଆଉ ଛତା ନାହିଁ ଆମର ଭାଙ୍ଗି ଯାଇଛି ତା ଖାଡ଼ି ବାହାରି ପଡ଼ିଛି। ଏଇଟା ହେଉଛି ମୋ ପୁଅର ଛତାଟା ସେ ଛତା ଧରିଛି ଆଉ ମୋର ଗାଲ ଟିକେ ଓଦା ହେଇଯାଏ ଚଳିବ। ଏ ମା ଛତାଟାକୁ ଓଲଟା ଧରିଛି ଦେଖ ହବ ଏମିତି ଧରିବୁ ନା ନେଇ ପଡ଼ିଲାଣି ସିଆଡ଼େ ଏଠି ତା ଖେଳ ଅଳିଆ ଜମା ହେଇଛି ସିଆଡ଼େ ଗଲାଣି ପାଣି ଦେଖିଲେ ସେ ଯାହା ହେଉଛି କହିବା କଥା ନାହିଁ। ମୋ ପୁଅ ଆସେ ଆସେ ଓଦା ହନା ଶିବାସ ଛତା ନିଅ ସେ ତା ସୁଇମିଂ ପୁଲ ଗଲାଣି। ଶିବାସ ପାଣି ଲାଗେନା ଲାଗେନା ଓଦା ହବ ଜ୍ୱର ହବ ତୁ ଗାଧା ଫାଧା କରିଛୁ। ମଇଳା ଅଛି ଲୋ ଏଥିରେ ମାଛ ଛାଡ଼ିଲେ ପହଁରିବ ଖାଲି ନାଇଁ ବର୍ଷା ହେଲାଣି ଜୋରେ ମାଛ ଛାଡ଼ିଲେ ଖାଲି ପହଁରିବ। ମାଛ ଧରିଆ ହଁ ହଁ ଜୋରେ ପକେଇଲା ସତ ଧରିଛି ସେଇଠି ଆଇଲାଣି ଧନ ଟିକେ ଖୁସି ହଉଛି ଟିକେ ଆଉ। ଓହୋ ହେତିକି ଆଉ ଓଦା ହେଇଯିବ। ଏ ପଥର ନେଇକି ସବୁ ଏଇ ଭିତରେ ପକଉଛି। ଗଲା କଣ ମାଛ ଧରୁଛୁ ଏଟା ପୋଖରୀ କିରେ ପୋଖରୀ ପରା କହୁଛି ପୋଖରୀ ପରା ବର୍ଷା ଟିକେ ଛାଡ଼ିଛି। ଚାଲ ଖେଳ ସଇଲା ଆଉ ହଁ ବର୍ଷାର ମଜା ନଉଛି ଶିବାସ ପଡ଼ିଯିବୁ ଧନ ଆଚ୍ଛା ଏଇଆଡ଼େ ଆରେ ଏଇ ଟଙ୍କା ଏଇଠି ମୋ ଶିବାସ ପାଠ ପଢୁଛି କଲର ଦଉଛି ସେ କଲର ଇଆଡ଼େ ନେଇ ତଳକୁ ନେଇ କଲର ଦିଅ କଲର ଦଉଛି ଚା କରୁଛି ଏ ବ୍ରେଡ ଆଉ ଏଇଟା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ ଥ୍ୟାଙ୍କ ୟୁ।